Mutual fund investment are subject to market risk. ଶୁଣିଥିବେ ନିଶ୍ଚିତ। କ'ଣ ଭାବୁଛନ୍ତି? ଯଦି ମ୍ୟୁଚୁଆଲ୍ ଫଣ୍ଡରେ ଆମେ ଇନଭେଷ୍ଟ କରିବା, ତାହେଲେ ଆମର ପଇସା ବୁଡ଼ିଯିବ? ଏକଦମ ନୁହେଁ। ଆପଣ ମ୍ୟୁଚୁଆଲ୍ ଫଣ୍ଡ ସ୍କିମ୍ ବାଛିବା ପୂର୍ବରୁ ନିଜର ଗୋଲ୍ ବାଛି ନିଅନ୍ତୁ। ଆପଣ କ'ଣ ପାଇଁ ଇନଭେଷ୍ଟ କରିବେ? ଯଦି ଆପଣ ବର୍ଷେ ପାଇଁ, 2 ବର୍ଷ ପାଇଁ ଇନଭେଷ୍ଟ କରୁଛନ୍ତି, ତାହେଲେ ମ୍ୟୁଚୁଆଲ୍ ଫଣ୍ଡରେ ଇନଭେଷ୍ଟ କରିପାରିବେ, କିନ୍ତୁ ଇକ୍ୱିଟି ମ୍ୟୁଚୁଆଲ୍ ଫଣ୍ଡରେ ଇନଭେଷ୍ଟ କରିପାରିବେ ନାହିଁ। ଆପଣ କରିପାରନ୍ତି, କିନ୍ତୁ ସେଥିରେ ଆପଣଙ୍କୁ ମାନେ ଆପଣଙ୍କ ପଇସା ଲସ୍ ହେବାର ଚାନ୍ସ ଥାଏ। ଯଦି ଆପଣ 5 ବର୍ଷ, 10 ବର୍ଷ, 15 ବର୍ଷ ପାଇଁ ଇନଭେଷ୍ଟ କରୁଛନ୍ତି, ଆପଣ ପିଲାର ଭବିଷ୍ୟତ ପାଇଁ ଇନଭେଷ୍ଟ କରୁଛନ୍ତି, ନିଜର ରିଟାୟାରମେଣ୍ଟ ପାଇଁ ଇନଭେଷ୍ଟ କରୁଛନ୍ତି, ତାହେଲେ ଇକ୍ୱିଟି ମ୍ୟୁଚୁଆଲ୍ ଫଣ୍ଡରେ ଇନଭେଷ୍ଟ ନ କଲେ ଆପଣଙ୍କର ବହୁତ ଲସ୍ ହେଇଯାଇପାରେ। କାହିଁକିନା ଇକ୍ୱିଟି ମ୍ୟୁଚୁଆଲ୍ ଫଣ୍ଡର ପୋଟେନ୍ସିଆଲ୍ ଅଛି, ତା'ର କ୍ଷମତା ଅଛି ଯେ ଆପଣଙ୍କୁ ଲମ୍ବା ସମୟରେ 12%, 13%, 15%, 17% ବା ତା'ଠାରୁ ଅଧିକା ରିଟର୍ଣ୍ଣ ଦେବାର। ଯଦି ଆପଣ ସେଇ ସ୍କିମ୍ରେ ଇନଭେଷ୍ଟ କରୁଛନ୍ତି ଆଉ ଡିସିପ୍ଲିନ୍ ଭାବରେ ଇନଭେଷ୍ଟ କରି ଚାଲୁଛନ୍ତି, ତାହେଲେ ଆପଣଙ୍କୁ ସେଇଭଳିଆ ରିଟର୍ଣ୍ଣ ନିଶ୍ଚିତ ଭାବରେ ମିଳିବ। ଆପଣ ଯେମିତି ଆପଣ ଲମ୍ବା ସମୟ ପାଇଁ ଆପଣ ପିପିଏଫ୍ରେ ଇନଭେଷ୍ଟ କରୁଛନ୍ତି, ସୁକନ୍ୟାରେ ଇନଭେଷ୍ଟ କରୁଛନ୍ତି, ସେଗୁଡ଼ିକ ବହୁତ ଭଲ ସ୍କିମ୍। କିନ୍ତୁ ସେଥିରେ ଲମ୍ବା ସମୟ ପାଇଁ ଇନଭେଷ୍ଟମେଣ୍ଟ କଲେ ଆପଣଙ୍କୁ 6, 7, 8%ର ରିଟର୍ଣ୍ଣ ହିଁ ମିଳିପାରେ। କିନ୍ତୁ ଲମ୍ବା ସମୟରେ ଇକ୍ୱିଟି ମ୍ୟୁଚୁଆଲ୍ ଫଣ୍ଡ ଆପଣଙ୍କୁ ବେଶୀ ରିଟର୍ଣ୍ଣ ଦେବାରେ ସକ୍ଷମ ହୋଇଥାଏ। ତ ଲମ୍ବା ସମୟ ପାଇଁ ଇନଭେଷ୍ଟ କରନ୍ତୁ। ନିଜର ଗୋଲ୍କୁ ଦେଖନ୍ତୁ, ଗୋଲ୍କୁ ବାଛନ୍ତୁ, ସେଇ ହିସାବରେ ନିଜ ପାଇଁ ସ୍କିମ୍ ବାଛି ନିଅନ୍ତୁ। ଆପଣ ସ୍କିମ୍ ବାଛିବା ପାଇଁ ବା ବେଶୀ କିଛି ଜାଣିବା ପାଇଁ ହେଲେ ଆମର ମୋବାଇଲ୍ ଆପ୍ଲିକେସନ୍ ଲିଙ୍କ୍ ଉପରେ ଦିଆଅଛି। ସେଥିରେ କ୍ଲିକ୍ କରନ୍ତୁ, ଲଗ୍ଇନ୍ କରନ୍ତୁ ଏବଂ ନିଜ ପାଇଁ ଉପଯୁକ୍ତ ସ୍କିମ୍ ବାଛି ନିଅନ୍ତୁ ଏବଂ ଲମ୍ବା ସମୟ ପାଇଁ ଇନଭେଷ୍ଟ କରନ୍ତୁ, ବେଶୀ ଅର୍ଥ ଉପାର୍ଜନ କରନ୍ତୁ। ଧନ୍ୟବାଦ।